ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ କ'ଣ ସବୁ ଘଟିଛି? 2027 ଡିସେମ୍ବର ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଅଗ୍ରଗତି ନେଇ ସମୀକ୍ଷା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 2027 ଡିସେମ୍ବରରେ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପ୍ରଥମ 26 କିଲୋମିଟର ମଧ୍ୟରେ ଗଡ଼ିବ 13ଟି ଟ୍ରେନ୍। ପ୍ରତ୍ୟେକ ଟ୍ରେନ୍ରେ ତିନିଟି କୋଚ୍ ରହିବ। ପ୍ରଥମ 20ଟି ଷ୍ଟେସନ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ନେଇ ତିଆରି ହେବ। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। 2025 ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ ମହାପ୍ରଭୁଙ୍କର ଧାଡ଼ି ଦର୍ଶନ। ଏଥିପାଇଁ ଡିସେମ୍ବର 30 ଓ 31 ତାରିଖରେ ଟ୍ରାଏଲ୍ କରାଯିବ। ଆଜି ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନ ଆହୁରି କହିଛନ୍ତି, ଡିସେମ୍ବର 27 ଏବଂ 28 ତାରିଖ ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା ଶେଷ ହୋଇଯିବ। ପରୀକ୍ଷାମୂଳକ ଭାବେ ଡିସେମ୍ବର 30 ଓ 31 ତାରିଖରେ ଧାଡ଼ି ଦର୍ଶନ ହେବ। ଜାନୁଆରୀ 1 ତାରିଖରୁ ନିୟମିତ ଦର୍ଶନ ପ୍ରକ୍ରିୟାକୁ ଆସିବ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବେ। ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବାର ବନ୍ଦୋବସ୍ତ କରାଯାଇଛି। ଶନିବାର ମୁଖ୍ୟ ପ୍ରଶାସନଙ୍କର ସହ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ। କାମ ସନ୍ତୋଷଜନକ ଭାବେ ଚାଲିଥିବା ସେ କହିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ମାଇ ହାତୀର ସନ୍ଦେହଜନକ ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟରେ ପାଦଦେଶରେ ଏକ ମାଇ ହାତୀ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ବାରିଙ୍ଗିପୋଷି ରେଞ୍ଜ ବ୍ରାହ୍ମଣଗାଁ ପଞ୍ଚାୟତ ବାଲିଆଢିପା ଶିମିଳିପାଳ ଜଙ୍ଗଲରେ ଏହି ମାଇ ହାତୀ ମରି ପଡ଼ିଥିବାର ଦେଖିବାକୁ ମିଳିଛି, ଯାହାର ବୟସ 35ରୁ 40 ବର୍ଷ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗର ବାରିଙ୍ଗିପୋଷି ରେଞ୍ଜର ମହେଶ୍ୱର ସିଂ କହିଛନ୍ତି। ସରକାରୀ ମେଡିକାଲ କଲେଜରେ ବଢ଼ିବ 200 ସିଟ୍, ଓଡ଼ିଶା ପିଲାଙ୍କ ପାଇଁ 85%। ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। ରାଜ୍ୟରେ ଥିବା ସରକାରୀ ମେଡିକାଲ କଲେଜଗୁଡ଼ିକ ଏମ୍ବିବିଏସ୍ ସିଟ୍ ସଂଖ୍ୟା, ଅର୍ଥାତ୍ 2025-26 ଶିକ୍ଷାବର୍ଷରୁ ଦୁଇ ସରକାରୀ ମେଡିକାଲ କଲେଜ ତାଲଚେର ଓ ଫୁଲବାଣୀରେ 100 ଲେଖାଏଁ ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ଏହି ସିଟ୍ରୁ 85% ଓଡ଼ିଶା ପିଲାଙ୍କ ପାଇଁ ଏବଂ 15% ସିଟ୍ ସର୍ବଭାରତୀୟ କୋଟା ରହିବ। ପୂର୍ବରୁ ରାଜ୍ୟରେ 12ଟି ସରକାରୀ ମେଡିକାଲ କଲେଜରେ ମୋଟ 1600 ଏମ୍ବିବିଏସ୍ ସିଟ୍ ଥିବାବେଳେ ଏହା ଏଣିକି 1800 ହେବ। ନିଟ୍ରେ ଯୋଗ୍ୟତା ହାସଲ କରିଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏଥିରେ ନାମ ଲେଖାଇବାର ସୁଯୋଗ ମିଳିବ। ଦେଶରେ ଜଙ୍ଗଲ ପରିମାଣ ବୃଦ୍ଧି, ଓଡ଼ିଶାରେ ସର୍ବାଧିକ। ବର୍ତ୍ତମାନ ସମୟରେ ଦେଶରେ ଯେଉଁଭଳି ଭାବେ ଜନସଂଖ୍ୟା ବୃଦ୍ଧି ପାଉଛି, ଜନବସତି ନେଇ ବହୁ ପରିମାଣରେ ଜଙ୍ଗଲ ନଷ୍ଟ କରାଯାଉଛି। ଏହା ସହ ଶିଳ୍ପାଞ୍ଚଳ ଓ ଚାଷ ପାଇଁ ମଧ୍ୟ ବହୁ ମାତ୍ରାରେ ଗଛଗୁଡ଼ିକ କାଟି ଦିଆଯାଉଛି। ଫଳରେ ଏହାର ସିଧାସଳଖ ପ୍ରଭାବ ମୌସୁମୀ ପରିବର୍ତ୍ତନ, ପ୍ରଦୂଷଣ ବୃଦ୍ଧି ଓ ବନ୍ୟପ୍ରାଣୀମାନେ ଭୋଗୁଛନ୍ତି। ଭାରତର ଜଙ୍ଗଲ ସ୍ଥିତି ରିପୋର୍ଟ ଅନୁଯାୟୀ ଭାରତରେ ମୋଟ ଜଙ୍ଗଲ ଏବଂ ବୃକ୍ଷଲତା ଥିବା ଜମି ପରିମାଣ ବୃଦ୍ଧି ପାଉଛି। 2021 ପରେ ଜଙ୍ଗଲ ଜମି ପରିମାଣ 1445 ବର୍ଗ କିଲୋମିଟର ବଢ଼ିଥିବା ଏହି ତଥ୍ୟ ଜଣାପଡ଼ିଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ 2023ରେ ମୋଟ ଭୌଗୋଳିକ ଅଞ୍ଚଳରେ 25.17%କୁ ବୃଦ୍ଧି ପାଇଛି। ମୋଟ ଜଙ୍ଗଲ ଏବଂ ବୃକ୍ଷଲତା ଆଚ୍ଛାଦିତ ଅଞ୍ଚଳରେ ମଧ୍ୟପ୍ରଦେଶ କ୍ରମାଗତ ଭାବେ ଶୀର୍ଷରେ ରହିଥିବା ବେଳେ ଏହା ପଛରେ ଅରୁଣାଚଳ ପ୍ରଦେଶ ଏବଂ ମହାରାଷ୍ଟ୍ରରେ ରହିଛି। ସେହିଭଳି ଛତିଶଗଡ଼, ଉତ୍ତରପ୍ରଦେଶ, ଓଡ଼ିଶା ଏବଂ ରାଜସ୍ଥାନରେ ଜଙ୍ଗଲ ଓ ବୃକ୍ଷଲତା ଆବୃତ ଅଞ୍ଚଳ ପରିମାଣ ସର୍ବାଧିକ ବୃଦ୍ଧି ପାଇଛି। କମିବ ବର୍ଷା, ବଢ଼ିବ ଶୀତ। ଆଜି ଲଘୁଚାପରେ ପରିଣତ ହେବ ଅବପାତ। ଆଜି ଲଘୁଚାପରେ ପରିଣତ ହେବ ଅବପାତ। ଗୋପାଳପୁର ଠାରୁ 590 କିଲୋମିଟର ଦୂର ବଙ୍ଗୋପସାଗରରେ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳ ସ୍ଥିର ଅଛି। ଏହା କ୍ରମଶଃ ପୂର୍ବ ଉତ୍ତର ପୂର୍ବ ଆଡ଼କୁ ଗତି କରି ସମୁଦ୍ର ଭିତରେ ହିଁ ଦୁର୍ବଳ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଫଳରେ ବର୍ଷା କମିବ। 2 ଦିନ ନିର୍ଧୁମ ବର୍ଷିବା ପରେ ଆଜିଠୁ କମିବ ବର୍ଷାର ପରିମାଣ। ଡକ୍ଟର ମନୋରମା ମହାନ୍ତି କହିଛନ୍ତି, ଶୁକ୍ରବାର ପୂର୍ବାହ୍ନ 9:30ରୁ ବର୍ଷା ଆରମ୍ଭ ହୋଇଥିଲା। ମଝିରେ କିଛି ସମୟ ବର୍ଷା ଛାଡ଼ିଯିବା ବେଳେ ଶନିବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ସବୁଠୁ ଅଧିକ ବର୍ଷା ନୟାଗଡ଼ ଜିଲ୍ଲା ରଣପୁରରେ ହୋଇଛି। ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।